ପରିବା ସବୁ ବସି କାଟୁଥିଲି ଘାଣ୍ଟ ତରକାରୀ ପାଇଁ। ଦ୍ୱିତୀୟା ଘାଣ୍ଟ ତରକାରୀଟେ ହେବ, ଯାହା ଯେମିତି ପରିବା ସବୁ ଆସିଥିଲା। ଏହି ସବୁ ପରିବା ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ମୁଁ ପିଲାଦିନୁ ଦେଖି ଆସିଛି ମୁଖ୍ୟତଃ ଘାଣ୍ଟ ତରକାରୀରେ ଯେଉଁ ପରିବା ସବୁ ପଡ଼େ ସେ ପରିବା ସବୁ ନଥିଲା। ପାଚିଲା କଖାରୁ, ପାଣି କଖାରୁ, ଖଡ଼ା, ପାଚିଲା କାକୁଡ଼ି ଇତ୍ୟାଦି। କାହିଁକି ନା ଏଇସବୁ ପରିବା କାଲି ପରିବା ହାଟରେ ମିଳିନଥିଲା। ଏଇସବୁ ଯାହା ପରିବା ଆସିଛି ଏଇଥିରେ ହିଁ ଘାଣ୍ଟ ତରକାରୀ ହେବ। ଓଉ ବି କାଲି ହାଟରେ ମିଳିଲାନି। ଫ୍ରିଜରେ ଗୋଟେ ଓଉ ଥିଲା, ବାହାର କରିଛି, ଭଲ ଅଛି କି ଖରାପ ଅଛି କାଟିଲେ ଜଣାପଡ଼ିବ। ପରିବା ସବୁକୁ କାଟୁଥିଲି ଆଉ ଭାବୁଥିଲି ମୋର ପିଲାଦିନେ ଘାଣ୍ଟ ତରକାରୀ ହେବା ଦିନ କଥା। ଘାଣ୍ଟ ତରକାରୀର ପୂର୍ବ ଦିନ ଦ୍ୱିତୀୟା ଓଷା ହୋଇଥାଏ। ଦ୍ୱିତୀୟା ଓଷା କି ଦ୍ୱିତୀୟା ଓଷା କ'ଣ କହନ୍ତି ତ? ଆମ ଘରେ କି ଆମ ଗାଁରେ କେବେ ଦ୍ୱିତୀୟା ଓଷା କରାଯାଏନି। ସେ ଓଷା ମୁଁ କେବେ ଦେଖିନି, ଯାହା ଖାଲି ଶୁଣିଛି। ସେଇ ଓଷାର ପରଦିନ ଏଇ ଘାଣ୍ଟ ତରକାରୀ ହୋଇଥାଏ। ଓଷା ଦିନ ଓଷେଇତିମାନେ ବିଭିନ୍ନ ପ୍ରକାର ପନିପରିବା ସବୁକୁ ଓଷା କୋଠିରେ ରଖି ଭଗବାନଙ୍କୁ ସମର୍ପଣ କରିଥାନ୍ତି। ଆଉ ଓଷା ପରଦିନ ସେଇ ପନିପରିବା ଆଣି ଘାଣ୍ଟ ତରକାରୀ କରି ଖିଆଯାଇଥାଏ ଓ ଓଷା ସମାପନ ହୋଇଥାଏ। ଆମ ଘରେ ସିନା ଦ୍ୱିତୀୟା ଓଷା ହୁଏନି, କିନ୍ତୁ ତା ପରଦିନ ଘାଣ୍ଟ ତରକାରୀଟା ହୁଏ। ପିଲାଦିନୁ ଦେଖି ଆସିଛି। ଘାଣ୍ଟ ତରକାରୀ ଦିନ ସକାଳୁ ସକାଳୁ ଏକ ଅପୂର୍ବ ମାହୋଲ ସୃଷ୍ଟି ହୋଇଯାଇଥାଏ। ଏଇ ସାହି ପଡ଼ିଶା ଯାହା ଯାହା ଘରେ ଯେଉଁ ଯେଉଁ ପରିବା ସବୁ ଥାଉ ନଥାଉ, ପାଖ ପଡ଼ୋଶୀ ଦିଆ ନିଆରେ ସମସ୍ତଙ୍କ ଘରେ ସବୁ ପରିବା ଆଭେଲେବୁଲ୍ ହୋଇଯାଇଥାଏ। ତାପରେ ସକାଳୁ ସକାଳୁ ପରିବା କଟାକଟି ଆରମ୍ଭ ହୋଇଯାଇଥାଏ। ଆମ ଘରେ ମୋ ମା ମାନେ ଜେଜିମା ଥିଲା, ସେ ତ ସକାଳୁ ପରିବା କାଟିବା ଆରମ୍ଭ କରିଦେବ। ଆଉ ପରିବା କଟା ସରିଲେ ଗାଧୋଇଯିବ। ତାପରେ ମୋ ବୋଉ ଘାଣ୍ଟ ତରକାରୀ ରୋଷେଇ କରେ। ମାଆର ପରିବା କଟାଟା ମୁଁ ଦେଖିଛି, କିନ୍ତୁ ଘାଣ୍ଟ ତରକାରୀ ରୋଷେଇଟା କେବେ ଦେଖିନଥିଲି। ମୁଁ ତ ସ୍କୁଲ ପଳାଇ ଯାଏ। ସ୍କୁଲରୁ ଆସିଲା ବେଳକୁ ଘାଣ୍ଟ ତରକାରୀ ରୋଷେଇ ସରିଥାଏ। ଆଉ ସ୍କୁଲରୁ ଆସି ଦେଖିଲା ବେଳକୁ ଆମ ଘରେ ପ୍ରସ୍ତୁତ ହୋଇଥାଏ ହାଣ୍ଡିଏ ଘାଣ୍ଟ ତରକାରୀ। ତା ସହିତ ଆଉ 5 ଗିନା ଘାଣ୍ଟ ତରକାରୀ ଥୁଆ ହୋଇଥିବ ସାହି ପଡ଼ିଶା ଦିଆ ନିଆରେ। ମୋ ବୋଉ ରୋଷେଇ ସାରି ସେମାନଙ୍କୁ ଦେଇଥିବ, ଆଉ ସେମିତି ସେମାନଙ୍କର ଗିନା ଭର୍ତ୍ତି ତରକାରୀ ଆମ ଘରେ। ଆଉ ସେଦିନ ଭାତ କମ୍ ଖିଆଯାଇ ତରକାରୀ ବେଶୀ ଖିଆଯିବ। ସତ କହିବାକୁ ଗଲେ ସବୁ ତରକାରୀ ତ ଖାଇଥାଏ, କିନ୍ତୁ ମୋ ବୋଉ ରାନ୍ଧିଥିବା ତରକାରୀଟା ମୋତେ ଅଧିକା ଭଲ ଲାଗିଥାଏ। ଦେଖନ୍ତୁ ତ ଘାଣ୍ଟ ତରକାରୀ ରାନ୍ଧୁ ରାନ୍ଧୁ ଅତୀତକୁ ମନେ ପକାଇ କେତେ କ'ଣ କଥା ଆପଣମାନଙ୍କ ସହିତ ସେୟାର କରିସାରିଲେଣି। ମୋର ବି ଘାଣ୍ଟ ତରକାରୀ ରନ୍ଧା ସରିଲାଣି। କେମିତି କ'ଣ କରିଛି ଆପଣମାନେ ତ ଦେଖୁଛନ୍ତି। ମୁଁ ବି ଏହି ଘାଣ୍ଟ ତରକାରୀ ଭଲରେ ଶିଖିନଥିଲି କି ଜାଣିନଥିଲି। କରୁ କରୁ ଆଜି ଏମିତି କରିଛି। ଖାଇଲେ ଜଣାପଡ଼ିବ ତରକାରୀ କିପରି ହୋଇଛି। ରହୁଛି। ମୋର ଭ୍ଲଗ୍ସଟିକୁ ଦେଖିଥିବାରୁ ଧନ୍ୟବାଦ ଜଣାଉଛି।